ଆଚ୍ଛା ସାଙ୍ଗମାନେ, ଗୋଟେ କଥା କୁହନ୍ତୁ ତ, ଆପଣମାନେ ଯଦି ସକାଳୁ ଉଠୁଛନ୍ତି ତାହେଲେ କାହାକୁ ପ୍ରଥମେ ଦେଖୁଛନ୍ତି? କିଛି ପିଲା ମୋବାଇଲ ଦେଖନ୍ତି, ଆଉ କିଛି ପିଲା ବାପା ମାଆଙ୍କୁ ଦେଖନ୍ତି, ଆଉ କିଛି ପିଲା ଆମ ହିନ୍ଦୁର ନୀତି ନିୟମ ଅନୁସାରେ ଭଗବାନଙ୍କୁ ଡାକନ୍ତି। ବାସ୍ତବରେ ସକାଳୁ କ'ଣ ଦେଖିଲେ ଦିନଟି ଭଲରେ କଟୁଥାଏ ତାହା ଆପଣମାନଙ୍କୁ ମୁଁ କହୁଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମମାନଙ୍କର ଏମିତି ପୂଜାବିଧି ନିୟମ ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରିବେ। ବାସ୍ତବରେ ଆମ ହିନ୍ଦୁ ନିୟମ ଅନୁସାରେ ଯଦି ଆପଣ ସକାଳୁ ଉଠି ନିଜ ବାପା ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି ତାହେଲେ ଆଠୁ ବଡ଼ କଥା କିଛି ବି ନୁହଁ। କିନ୍ତୁ ଆପଣ ବାହାର ଜାଗାରେ ରହୁଛନ୍ତି ଆଉ ଆପଣଙ୍କ ପାଖରେ ଆପଣଙ୍କ ବାପା ମା ନାହାନ୍ତି, ତାହେଲେ ଆପଣ କ'ଣ କରିଲେ ଶୁଭ ହୋଇଥାଏ ଦିନଟି ତାହା ଆପଣମାନଙ୍କୁ ଜଣାଉଛି। ଯଦି ଆପଣ ସକାଳୁ ଉଠୁଛନ୍ତି ତାହେଲେ ଆପଣ ଆପଣଙ୍କର ଦୁଇ ହାତକୁ ଯୋଡ଼ିବେ, ଯେମିତିକି ହାତର ଦୁଇଟି ଗାରଟି ଅର୍ଦ୍ଧଚନ୍ଦ୍ର ଆକାରରେ ରହିବ। ଠିକ୍ ସେହି ପ୍ରକାର ଭାବରେ ହିଁ ଆପଣ ଦୁଇ ହାତକୁ ଯୋଡ଼ିକି ରଖିବେ। ଆଉ ଆପଣ ଆମ ହିନ୍ଦୁ ଶାସ୍ତ୍ରରେ ଲେଖା ହେଇଥିବା ଗୋଟେ ମନ୍ତ୍ରଟି ଜାପ କରିବେ, ଯାହା ହେଉଛି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ବିଶ୍ୱାସ କରିବେନି, ଯଦି ଆପଣ ଏହି ମନ୍ତ୍ର ସବୁଦିନ ସକାଳୁ ଉଠି ଭଜନ କରିବେ ତାହେଲେ ଆପଣଙ୍କ ଦିନ ଖରାପ ହେବ କି ଭଲ ହେବ ସେଇଆ କହିପାରିବେନି। କିନ୍ତୁ ହଁ, ସବୁବେଳେ ଭଗବାନଙ୍କ ଆଶୀର୍ବାଦ ତମ ମୁଣ୍ଡ ଉପରେ ଥିବ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆଜିକାଲିର ପିଢ଼ିମାନେ ତ ଆମ ହିନ୍ଦୁ ଶାସ୍ତ୍ରକୁ ପୁରା ଭୁଲି ଯାଇଛନ୍ତି, କିନ୍ତୁ ସେମାନେ ବି ମନେ ରଖିବା ଉଚିତ ଯେ ଆମର କିଛି ରୀତିନୀତି ରହୁଛି। ଅବଶ୍ୟ ଆଜିକାଲି କେହି ମାନୁନାହାନ୍ତି ମଧ୍ୟ, କିନ୍ତୁ ଆମମାନଙ୍କ ଦ୍ୱାରା ହିଁ ଏହି ରୀତିନିୟମ ଗୁଡ଼ାକ ବଞ୍ଚିପାରିବ, ଯାହାକି ଆଗାମୀ ପିଢ଼ିମାନଙ୍କୁ ସେମାନଙ୍କୁ ସାହାଯ୍ୟ କରିପାରିବ ଆମ ହିନ୍ଦୁ ଶାସ୍ତ୍ରକୁ ବଞ୍ଚାଇ ରଖିବାରେ। ଆଉ କିଛି ଲୋକମାନେ ଏଇଆ ବି କୁହନ୍ତି କି ଏହି ମନ୍ତ୍ର କରିବା ଦ୍ୱାରା କ'ଣ ତାଙ୍କର ଅନିଷ୍ଟ ହେବନି, କିଛି ଅମଙ୍ଗଳ ଘଟିବନି, ନା କିଛି ଆସୁଥିବା ବିପଦ ଟଳିଯିବ। ସେମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ଏହି ମନ୍ତ୍ର ଦ୍ୱାରା ଆପଣଙ୍କର ଆସୁଥିବା ସଙ୍କଟ ତ ଟଳି ଯାଇପାରିବନି, କିନ୍ତୁ ହଁ, ଭଗବାନ ଆମକୁ ଏତିକି ତ ସାହସ ଆଉ ଧୈର୍ଯ୍ୟ ଦେଇପାରିବେ, ଆଉ ସେମାନଙ୍କର ଆଶୀର୍ବାଦ ଏତିକି ତ ରହିପାରିବ ଆମ ଉପରେ, ଯଦ୍ୱାରା କି ଆସୁଥିବା ସଙ୍କଟ ମଧ୍ୟ ଆମର ସରଳ ହୋଇଯିବ, ଆଉ ସଙ୍କଟ ସହ ଲଢ଼ିବା ପାଇଁ ମଧ୍ୟ ଆମକୁ ଶକ୍ତି ମିଳିଯିବ। ଭଗବାନ ମଧ୍ୟ ସେଇ କଥା ହିଁ ତ କୁହନ୍ତି, ତମ ସଙ୍କଟର ସାଥୀ ମୁଁ ରହି ସବୁବେଳେ ରହିବେ, କିନ୍ତୁ ସଙ୍କଟକୁ ମୁଁ ଏଡ଼େଇ ଦେଇପାରିବିନି। ଏବେ ବି ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ଆମେମାନେ ହେଉଛୁ ସେହି ପିଢ଼ି ଯେଉଁ ପିଢ଼ି ଦ୍ୱାରା ଆମେ ଆଗାମୀ ପିଢ଼ିମାନଙ୍କୁ ଆମ ହିନ୍ଦୁ ଶାସ୍ତ୍ର ବିଷୟରେ କିଛି ଉପଦେଶ ଦେଇପାରିବା। ଆଗାମୀ ଭିଡ଼ିଓରେ ଏମିତି ହିନ୍ଦୁ ଶାସ୍ତ୍ରକୁ ନେଇ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ନୀତି ନିୟମ ଜଣେଇବି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ସେୟାର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯେଉଁମାନେ ହିନ୍ଦୁ ଅଛନ୍ତି ଆଉ ଯେଉଁମାନେ ଏହି ମନ୍ତ୍ର ବିଷୟରେ ଜାଣିନାହାନ୍ତି ସେମାନଙ୍କୁ ଦୟାପୂର୍ବକ ସେୟାର କରିଦେବେ।